हाय सर हाय भाई कौन ମୁଁ ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଚ୍ୟାନେଲ ମାଧ୍ୟମରେ ଆସିଛି। ମତେ ଫୋନ୍ ଦରକାର, को मॉडल कौन दरकार ଆଇଫୋନ୍ ଦରକାର। आईफोन କେତେ ଦିନ କ'ଣ ବ୍ୟବହାର ହେଇଥିବା ଦରକାର ଯେମିତି ଯାହା ହେଲେ ବି ଜଷ୍ଟ ଓପେନ୍ ବକ୍ସ କି 4 ଦିନ 5 ଦିନ ବ୍ୟବହାର 4-5 ଦିନ ଜଷ୍ଟ ଓପନ୍ ବକ୍ସ ହିସାବରେ ଯଦି ନେଉଛନ୍ତି ଆମ ପାଖରେ ଆସିଯିବ ଆଇଫୋନ୍ 14 ଆଜ୍ଞା ମାନେ କହିବାକୁ ଗଲେ କାଲି ହିଁ ବିଲ୍ ହେଇଛି, ବ୍ୟବହାର ବି ଟୋଟାଲ ହେଇନି। ଆଜ୍ଞା କେବଳଠୁ ଜାଣିପାରୁଥିବେ ଟୋଟାଲ ବ୍ୟବହାର ହେଇନି। ଯେମିତିକି ନୂଆ ମାର୍କେଟ ପ୍ରାଇସ୍ ରହିଯାଉଛି 70,000 ପାଖାପାଖି, ଆମ ଷ୍ଟୋର ପ୍ରାଇସ୍ 50,000 ପାଖାପାଖି ଆସିବ। ଫାଇନାନ୍ସ କରିବେ ନା କ୍ୟାସ୍ କରିବେ? ଫାଇନାନ୍ସ ଫାଇନାନ୍ସ କରିବେ। ଆଜ୍ଞା। ଆଜ୍ଞା।